ଶ୍ୱଶୁର ନା କ'ଣ କହିବି, ମୁଁ ତ ଶ୍ୱଶୁର ବୋଲି ଭାବିନଥିଲି, ମୁଁ ବାପ ଛାଡ଼ିକି ଆସିଥିଲି, ମୁଁ ବାପ ବୋଲି ଭାବିଥିଲି। ମୁଁ ଶ୍ୱଶୁର ଯାତ୍ରା ପାର୍ଟି ଛାଡ଼ି ଛାଡ଼ିକି ଆସିଲା ପରେ ତାଙ୍କୁ ଯେଉଁ ଭଳିଆ ଟ୍ରିଟମେଣ୍ଟରେ ମୁଁ ରଖିଥିଲି, ସପ୍ତାହକ 7 ଦିନ ଯାକ ମୁଁ ପ୍ରତ୍ୟେକ ଦିନ ସକାଳୁ ଚାହା ପାଣି ଚାହା ବିସ୍କୁଟ୍ଟେ ଦିଏ, ତାପରେ ମୁଁ ରୁଟିନ୍ ଅନୁସାରେ କେ ଦିନ ମ୍ୟାଗି, କେ ଦିନ ଉପମା, କେ ଦିନ ଚୁଡ଼ା ସନ୍ତୁଳା, କେ ଦିନ ପରଟା, କେ ଦିନ ଏମିତି 7 ପ୍ରକାର ଖାଦ୍ୟ ଦେଉଥିଲି। ତାପରେ ସନ୍ଧି ପରେ ମୋର ଫଳମୂଳ ସବୁ ଆଣିକି ମୋ ସ୍ୱାମୀ ଯୋଗାଇ ଦିଅନ୍ତି, ତାଙ୍କୁ ଦିଆଯାଏ, 4ଟା ବେଳେ ତାଙ୍କର ସବୁ ଖାଦ୍ୟ ପଦାର୍ଥ ସବୁ ଦିଆଯାଏ, ତାପରେ ତାଙ୍କ ସନ୍ଧ୍ୟାବେଳେ ଆଉ ଇଏ ସେ କରନ୍ତିନି। କ'ଣ କହିବି, ସିଏ ତ ମାନେ ଏତେ ସମ୍ମାନ ତାଙ୍କୁ ଆମେ କରୁଥିଲେ, ମାନେ ସଂସାରରେ ବି ସିଏ ବି ସବୁଆଡ଼େ ବି କୁହନ୍ତି ମୋ ବଡ଼ ପୁଅ, ମୋ ବଡ଼ ପୁଅରଙ୍କ ସଂସାରରେ କେହି ନାହାନ୍ତି, ମୁଁ କୋଟିଏର ଭାଗ୍ୟର ଥିନେ ଏଭଳିଆ ପୁଅ ବୋହୁ ମୋତେ ମିଳେ। ତାପରେ ଯେ ସେ ଯାଇକି ତାଙ୍କ ସତ କଥାକୁ ଘଟଣାକୁ ଲୁଚାଇବାକୁ ଯାଇକି ଦୋକାନ ଘର ଭିତରେ ସେ ଗୋଟେ କୁକର୍ମ କରୁଥିଲେ, ଯାହାଫଳରେ କି ମୋ ସ୍ୱାମୀ ନିଜେ ଆଖିରେ ଦେଖିଲେ, ଦେଖିଲା ପାଖରୁ ସେଇଠୁ ସେ ତାଙ୍କର 6 ମାସ ଛାଡ଼ିଦେଲା ପରେ ଗୁରୁବାବାଙ୍କ ଆଶ୍ରୟ ନେଲେ, ସେ ଅଲେଖ ମହିମା ଦୀକ୍ଷା ନେଇଛନ୍ତି। ତେଣୁ ସେଇଠୁ ଅଲେଖ ମହିମା ଦୀକ୍ଷା ନେଲା ପାଖରୁ ଆଜ୍ଞା ମୁଁ ଆଜିକି 10 ବର୍ଷ ହେଲା ମୁଁ ତାଙ୍କରି ପାଇଁ ରାତିରୁ ଉଠି ଗାଧୁଆ ପାଧୁଆ କରେ, ଅଗାଧୁଆ ମୁଁ କେବେ ତାଙ୍କୁ ରାନ୍ଧିବାଡ଼ିକି ଦିଏନି, କାରଣ ସେ ଦୀକ୍ଷା ନେଇଛନ୍ତି ବୋଲିକି। ଏତେ କରିବି ସରିଲା ପରେ ଯଦି ମୋ ନାଁରେ ସେ ତା'ର କୁକର୍ମ କରିବେ କହିବେ ଆଉ କହିପାରୁଛି, ତାଙ୍କ ଯେଉଁ ସେ ଆଜ୍ଞା ମୋ ପରିବାର ବି ମାନେ ବଳି ପଡ଼ୁଛି, ଛୁଆ ଦୁଇଟା ମୋର ବାହାରେ ରହୁଛନ୍ତି, ତାଙ୍କର ଆତ୍ମସମ୍ମାନ ଅଛି ନା ନାହିଁ? ତା'ହେଲେ ଏଭଳିଆ ଯଦି ସେ ବାରମ୍ବାର ଆମକୁ ଆଘାତ କରିବେ ତାହେଲେ ମୋ ପରିବାରକୁ ବନ୍ଧୁ ବାନ୍ଧିବ କିଏ? ଆଉ ତାଙ୍କ ପଇସାରେ ଆଜ୍ଞା ଆମେ କୌଣସି ବେପାର ବଣିଜ୍ୟ ଭଲ ମନ୍ଦ ଆମେ କିଛି କରିନେ, ବରଂ ମୋ ସ୍ୱାମୀ ଲୋନ୍ଟା କରିକି ଆମ ଇଏ କରିଛନ୍ତି, ପୁଅ ମୋର ସର୍ଭିସ୍ କଲାଣି ଆଜିକି 6 ବର୍ଷ ହେଲା, 5.5 ବର୍ଷ ହେଲା ସର୍ଭିସ୍ କଲାଣି, ତା ପଇସାରୁ ବି ଆମର ମୋ ପରିବାର ଚଳୁଛୁ, ଆଉ ଗୋଟେ ଛୁଆ ବି ମୋର ପାଠ ପଢ଼ୁଛୁ। ମୁଁ ଆଜ୍ଞା ମଣିଭଦ୍ର ବିଶ୍ୱାଳଙ୍କ ବଡ଼ ବୋହୂ। କ'ଣ କହିବେ ଗୋଟେ ଶ୍ୱଶୁର ଆପଣ ବୋହୂମାନଙ୍କ ସାଙ୍ଗାତି।